ଗୁଡ଼୍ ମର୍ଣ୍ଣିଂ ପିଲାମାନେ, କ'ଣ ସମସ୍ତେ ଭଲ ଅଛ? ଏହି ଭିଡ଼ିଓର ଶେଷ ବେଳକୁ ତୁମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଗୋଟେ ପ୍ରସଙ୍ଗ କୋଣ ଓ ଏହାର ବିଭାଗୀକରଣ ସମ୍ପର୍କରେ ଜାଣିପାରିବ। ଏଇଟା କାହାର ଚିତ୍ର କହିଲ? ଏଇଟା ହେଉଛି ଗୋଟିଏ ଟେବୁଲର ଚିତ୍ର। ଏହି ଟେବୁଲରୁ ଯଦି ଆମେ ଉପର ପାର୍ଶ୍ୱ ଟିକେ ଧରିକି ଯିବା, ତାହେଲେ ଚିତ୍ରଟା ଏଇଭଳି ହେବ। ସତ ନା? ଏହି ଚିତ୍ରର ଚାରିପାର୍ଶ୍ୱରେ ଥିବା ଚାରିଟା ବାହୁର ନାମ ମୁଁ ଦେଉଛି, 1, 2, 3, 4। ବର୍ତ୍ତମାନ ମୁଁ ସେଇ ଚାରିଟା ବାହୁ ଜାଗାରେ ଚାରିଟା ଦିଆସିଲି କାଠି ନେଇଛି ଏବଂ ସେମାନଙ୍କର ନାମକରଣ ମଧ୍ୟ 1, 2, 3, 4 ବୋଲି ଦେଇଛି। ଦେଖ, ଚିତ୍ରଟା ତମେ ଦେଖିଲ ନା? ଏହି ଚାରୋଟି ଦିଆସିଲି କାଠି ଭିତରୁ ଲାଗି ଲାଗିଥିବା ଯେକୌଣସି ଦୁଇ ଦୁଇ ଦିଆସିଲି କାଠିକି ମୁଁ ଧରିକି ଯିବି, ଯେମିତିକି 1 2, 2 3, 3 4 ଓ 1 4। ଦେଖ, ଏମାନଙ୍କ ଭିତରେ କିଛି କୋଣ ସୃଷ୍ଟି ହେଉଛି, ହେଉଛି ନା? ତା ମାନେ ଦୁଇଟି ବାହୁର ମିଳନ ବିନ୍ଦୁଠାରେ କୋଣ ସୃଷ୍ଟି ହୁଏ। ଦେଖ, ଚାରୋଟା ଯାକ ଚିତ୍ରକୁ ଭଲସେ ଦେଖ। 1 2, 2 3, ଏମିତି ପ୍ରତ୍ୟେକ ଜାଗାରେ କିଛି କୋଣ ତିଆରି ହେଉଛି। ଯେତେବେଳେ ଦୁଇଟି ବାହୁ ପରସ୍ପର ପ୍ରତି ଏମିତି ସିଧା ହୋଇଥିବ, କୋଣ ତିଆରି ହେବ, ତାକୁ ଆମେ କି କୋଣ କହିବା? ସମକୋଣ। ବୁଝିଲା? ଦେଖ ପିଲେ, ବର୍ତ୍ତମାନ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଏହି ଚିତ୍ରରେ ମଧ୍ୟ ଲାଲ କଲର୍ର ଦୁଇଟି ବଲ ବାହୁ ଅଛି, ଆଉ ସେ ବାହୁ ଦୁଇଟି ମଧ୍ୟରେ କି କୋଣ ତିଆରି ହେଇଛି? ସମକୋଣ ତିଆରି ହୋଇଛି। ଯେତେବେଳେ ଏଇ ଦୁଇଟି ଲାଲ ବାହୁ ମଧ୍ୟରୁ ଯେକୌଣସି ଗୋଟିଏ ବାହୁ ଅନ୍ୟ ଗୋଟେ ବାହୁ ଆଡ଼କୁ ଢଳି ଢଳି ଯିବ, ସେତେବେଳେ ତାଙ୍କ ମଧ୍ୟରେ ଯେଉଁ କୋଣଟା ସୃଷ୍ଟି ହେଇଥିଲା, ସେ କୋଣର ପରିମାଣ କ'ଣ ହେଇଯିବ? କମି କମିଯିବ। ଦେଖ, ମୁଁ ଗୋଟେ ବାହୁକୁ ଅନ୍ୟ ଏକ ବାହୁ ଆଡ଼କୁ କ'ଣ କରିବି ନା ଢଳେଇବି। କ'ଣ କରିବି? ଢଳେଇବି। ଦେଖ, ବର୍ତ୍ତମାନ ତାଙ୍କ ଭିତରେ ଯେଉଁ କୋଣଟା ଥିଲା, ସେ କୋଣ କମିଗଲା। ତା ମାନେ ଦୁଇଟା ବାହୁ ପରସ୍ପର ପ୍ରତି ଆଉ ଏମିତି ସିଧା ହେଇନାହାନ୍ତି, ଜଣେ ଜଣ ଆଡ଼କୁ କ'ଣ ହେଇକି ଅଛି? ଢଳେଇକି ଅଛି। ସେତେବେଳେ ଆକୁ ଆମେ କି କୋଣ କହିବା? ସୂକ୍ଷ୍ମ କୋଣ। ଦେଖ, ଏବେ ବି ଢଳିଲା, ଆହୁରି କୋଣ କମିଗଲା। ଏ କୋଣ କ'ଣ କହିବା? ସୂକ୍ଷ୍ମ କୋଣ। ଯେମିତି ବି ରଖିବା, ଆକୁ କ'ଣ କହିବା? ସୂକ୍ଷ୍ମ କୋଣ। ବାସ୍, ଖାଲି ସିଧା ଯଦି ହେଇଯିବ, କ'ଣ ହେଇଯିବ? ପରସ୍ପର ଯଦି ସିଧା ହେଇକି ରହିଯିବେ, ତାକୁ ହେଲେ କ'ଣ ବୋଲି କହିବା ଆମେ? ସମକୋଣ। ନହେଲେ ଯଦି ଆମେ ଢଳେଇକି ନେବା, ଯେକୌଣସି ବାହୁକୁ ଅନ୍ୟ ଏକ ଆଡ଼କୁ ଯଦି ଢଳେଇକି ନେବା, ତାହେଲେ ଆକୁ କି କୋଣ ବୋଲି କହିବା? ସୂକ୍ଷ୍ମ କୋଣ। ହେଲା? ବର୍ତ୍ତମାନ ଦେଖ, ସେଇ ଦୁଇଟି ବାହୁ ମଧ୍ୟରେ ବର୍ତ୍ତମାନ କ'ଣ ସମକୋଣ ହେଇକି ଅଛି? ଅଛି ନା? ମୋତେ ସ୍ଥୂଳ କୋଣ କରିବାକୁ ପଡ଼ିବ। ମାନେ ଗୋଟିଏ ବାହୁ ଆଉ ଗୋଟିଏ ବାହୁ ଆଡ଼େ ନ ଢଳିକି ତାଠୁ ଦୂରେଇ ଦୂରେଇ ଯିବ। ମାନେ ଯେଉଁ କୋଣଟା ଥିଲା ତାଙ୍କ ମଧ୍ୟରେ, ସେ କୋଣର ପରିମାଣଟା କ'ଣ ହେଇଯିବ? ବଢ଼ି ବଢ଼ିଯିବ। ତାକୁ ଆମେ କି କୋଣ କହିବା? ସ୍ଥୂଳ କୋଣ କହିବା। ତା ମାନେ ସମକୋଣର ପରିମାଣଠୁ ଯେଉଁ କୋଣର ପରିମାଣ ବଢ଼ିଯାଏ, ସେଇ କୋଣକୁ କ'ଣ କୁହାଯାଏ? ସ୍ଥୂଳ କୋଣ କୁହାଯାଏ। ହେଲା? ଦେଖ, ମୁଁ ଦୂରେଇ ଦୂରେଇ ନେବି, ଗୋଟେ ବାହୁଠୁ ଅନ୍ୟ ଏକ ବାହୁଠୁ ଦୂରେଇ ଦୂରେଇ ନେବି ବୋଲେ ସେମାନଙ୍କ ମଧ୍ୟରେ କୋଣର ପରିମାଣ କ'ଣ ହେଇଯାଉଛି ନା ବଢ଼ି ବଢ଼ି ଯାଉଛି। ଦେଖ, ଆକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ଦେଖ, ସ୍ଥୂଳ କୋଣ ସିଧା ନ ହୋଇକି ଯଦି ବଢ଼ିଲା, ତାହେଲେ ବର୍ତ୍ତମାନ ମଧ୍ୟ କିଏ କୋଣ ହେଇକି ଅଛି? ସ୍ଥୂଳ କୋଣ। ବର୍ତ୍ତମାନ କ'ଣ ହେଇକି ଅଛି? ସମକୋଣ। ତାଠୁ ଯଦି କମେଇବା, ତାହେଲେ କି କୋଣ ହେବ ଏଗୁଡ଼ାକ? ସୂକ୍ଷ୍ମ କୋଣ। ବୁଝିଗଲା ତିନିଟା ଯାକ କୋଣ ଏବେ? ଧନ୍ୟବାଦ। ପିଲାମାନେ, ଆମେ ଜାଣିଲେ ଦୁଇଟି ବାହୁର ମିଳନ ବିନ୍ଦୁଠାରେ କୋଣ ସୃଷ୍ଟି ହୁଏ ଓ ଏହି କୋଣ ତିନି ପ୍ରକାର, ସମକୋଣ, ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣ। ଦେଖ ପିଲାମାନେ, ମୁଁ ତୁମ ପାଇଁ କେତେ ବଢ଼ିଆ ଶିକ୍ଷଣ ସାମଗ୍ରୀ ଗୋଟେ ପ୍ରସ୍ତୁତ କରିଛି। କିଛି ନାହିଁ ଏଇଥିରେ, ପୁରା ଜିରୋ ପଇସାରେ ତିଆରି। ଏଇଟା ଦେଖ, ଏଇଟା ଗୋଟେ କାଗଜ ପଟି, ଏଇଟା ଗୋଟେ କାଗଜ ପଟି। ଏ ଦୁଇଟା କାଗଜ ପଟିକି ମୁଁ ଗୋଟେ ଲିଡ୍ ସାହାଯ୍ୟରେ ସଂଯୁକ୍ତ କରିଛି, ଯାହାଦ୍ୱାରା ଆମେ ଆକୁ କ'ଣ କରିପାରିବା ନା ଯେତିକି ଇଚ୍ଛା ଆମକୁ ବୁଲେଇ ପାରିବା, ଯେମିତି ଇଚ୍ଛା ଯୁଆଡ଼େ ଇଚ୍ଛା ବୁଲେଇ ପାରିବା। ଏଇଟାକୁ ତୁମେ ଏଇ କାଗଜ ପଟି ଗୋଟେ ବାହୁ ବୋଲି ଭାବିବ, ଏଇ କାଗଜ ପଟି ଗୋଟେ ବାହୁ ବୋଲି ଭାବିବ। ବର୍ତ୍ତମାନ ଦୁଇଟା ବାହୁ ପରସ୍ପର ପ୍ରତି ସିଧା ହେଇକି ରହିଲେ ଯଦି ଆଙ୍କ ଭିତରେ ଆମେ କୋଣ ସୃଷ୍ଟି କରିବା, ତାହେଲେ କି କୋଣ ତିଆରି ହେବ ନା ସମକୋଣ। ଦେଖ, ମୁଁ ରଖିଦେଲି ଦୁଇଟା ଯାକ ବାହୁକୁ। ବର୍ତ୍ତମାନ କ'ଣ କରିବି? ଟାଣିବି। କି କୋଣ ହେଇଗଲା? ଦୁଇଟା ବାହୁ ଭିତରେ ଯେଉଁ କୋଣ ସୃଷ୍ଟି ହେଲା, କି କୋଣ କହିବା? ସମକୋଣ। ବର୍ତ୍ତମାନ ଆସ ଦେଖିବା ସୂକ୍ଷ୍ମ କୋଣ। ଦେଖ, ଦୁଇଟା ଯାକ ସମକୋଣ ହେଇକି ଅଛି। ମୁଁ କ'ଣ କରିବି? ଜଣକୁ ଜଣକ ଆଡ଼େ ଢଳେଇକି ରଖିବି। ବର୍ତ୍ତମାନ ଦୁଇଟା ବାହୁ ଭିତରେ ଯେଉଁ କୋଣ ସୃଷ୍ଟି ହେଲା, ସେଇଟା କି କୋଣ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ ଯଦି ଆମେ କ'ଣ କରିବା କି କୋଣ ଏଇଟା ହେଲା ସୂକ୍ଷ୍ମ କୋଣ। ଏମିତି ବି ରଖିବା। ଯଦି କୋଣ ସୃଷ୍ଟି ହେଲା, କିଏ କ'ଣ କହିବା? ସୂକ୍ଷ୍ମ କୋଣ। ମୁଁ କ'ଣ କରିବି? ଆହୁରି କମେଇଦେବି। ବର୍ତ୍ତମାନ କ'ଣ କରିବି? ଆଉ ଗୋଟେ କୋଣ ତିଆରି କରିବି। ଦେଖ, ଏଇଠି ତିଆରି କରୁଛି। ଏଇଟା କି କୋଣ ହେଇଗଲା? ସୂକ୍ଷ୍ମ କୋଣ। ଏମିତି କଲେ ବି କି କୋଣ ହେବ ପିଲେ? ଏଇଟା ସୂକ୍ଷ୍ମ କୋଣ ହେଲା ନା ହେଲାନି? ୟେସ୍। ଦୁଇଟା ବାହୁ ଆଙ୍କ ଭିତରେ ଯେଉଁ କୋଣ ସୃଷ୍ଟି ହେଲା, ସେଇ କୋଣକୁ ଆମେ କିଏ କୋଣ କହିବା ନା ସୂକ୍ଷ୍ମ କୋଣ। କି କୋଣ? ସୂକ୍ଷ୍ମ କୋଣ। ନା, ଏଇ ଯେଉଁ ଦୁଇଟା ଯାକ କାଗଜ ପଟି ଅଛି, ଜଣକୁ ଯେଉଁ ଜଣକ ଆଡ଼େ ସମକୋଣ ନ କରିକି ଦୂରେଇକି ରଖିବା। ବର୍ତ୍ତମାନ ଯେଉଁ କୋଣ ତିଆରି ହେବ ଏମାନଙ୍କ ଭିତରେ, କିଏ କୋଣ ହେବ ନା ସ୍ଥୂଳ କୋଣ ହେବ। ଆମେ ଜାଣିଛେ କିଏ କୋଣ ହେବ, ଏଇଟା ସ୍ଥୂଳ କୋଣ। ବୁଝିପାରିଲ? ଏମିତି ନୁହଁ, ତୁମେ ଯେମିତି ବି କରିପାରିବ। ଯଦି ଏମିତି ବି କରିପାରିବ, ଆକୁ ମଧ୍ୟ କିଏ କ'ଣ କହିବା ଆମେ? ସ୍ଥୂଳ କୋଣ। କାହିଁକିନା ଜଣେ ଜଣଙ୍କଠୁ କ'ଣ ହେଇକି ଅଛି? ଦୂରେଇକି ଅଛି। ଦୁଇଟି ଯାକ ବାହୁ ପରସ୍ପର ପ୍ରତି ସିଧା ହେଇକି ନାହାନ୍ତି। ବୁଝିପାରିଲ? କୋଣ ତିନି ପ୍ରକାର ଜାଣିସାରିଲା ପରେ ତୁମମାନଙ୍କ ପାଇଁ ଗୋଟିଏ କାମ ହେଉଛି, ଉପରେ ଦିଆଯାଇଥିବା ଛଅଟି ଚିତ୍ର ଭିତରୁ କେଉଁଟା ସମକୋଣ, କେଉଁଟା ସୂକ୍ଷ୍ମକୋଣ, କେଉଁଟା ସ୍ଥୂଳ କୋଣ, ତୁମେ ତାର ତଳେ ଦିଆଯାଇଥିବା ଖାଲି ବକ୍ସରେ ଲେଖିବ। ହେଲା? ଏତିକି କାମ କରିକି ତୁମେ କହିବ ମୋତେ।